ଯେଉଁଦିନ ଦୁନିଆରୁ ମା ଚାଲିଯାଏ, ଯେଉଁଦିନ ଦୁନିଆରୁ ମା ଚାଲିଯାଏ, ଦୁନିଆର ସବୁ ଦୁଃଖ ମୁଣ୍ଡେ ଲଦା ହୁଏ। ଯେଉଁଦିନ ଦୁନିଆରୁ ମା ଚାଲିଯାଏ, ଦୁନିଆର ସବୁ ଦୁଃଖ ମୁଣ୍ଡେ ଲଦା ହୁଏ। ଯେଉଁଦିନ ଦୁନିଆରୁ ବାପା ଚାଲିଯାଏ, ଦୁନିଆର ସବୁ ସୁଖ ସିରି ତୁଟିଯାଏ। ସେ ବାପା ମାଙ୍କ ଆଶୀର୍ବାଦ। ଯୋଉ ମା 10 ମାସ 10 ଦିନ ଆମକୁ ଗର୍ଭ ଯନ୍ତ୍ରଣା ଦେଇ ଦୁନିଆରେ ମଣିଷ କରିଛି, କିନ୍ତୁ ବଡ ହେଲା ପରେ ବ୍ୟତିକ୍ରମ ଦୁନିଆ। ଆଜ୍ଞା ପୁଅ ଲେଖୁଛି ଫେସବୁକ ରେ, ମାଇ ୱାଇଫ ମାଇ ଲାଇଫ, ବାପା ମାଙ୍କୁ ଭୁଲି ଯାଉଛି। ନିବେଦନ କରିବେ ଆଜି ଭଜନ ମଞ୍ଚରେ ଆଜ୍ଞା ଶ୍ରୀକ୍ଷେତ୍ର ମାଟି କେବଳ ଆପଣଙ୍କୁ ନୁହଁ, ଫେସବୁକ ରେ ଯେତିକି ବନ୍ଧୁ ମାନେ ମୋର ଦେଖୁଛନ୍ତି ସମସ୍ତଙ୍କୁ ନିବେଦନ କରୁଛି, ବାପା ମାଙ୍କୁ ସ୍ନେହ କରନ୍ତୁ, ବାପା ମାଙ୍କୁ ଶ୍ରଦ୍ଧା କରନ୍ତୁ, ବାପା ମାଙ୍କର ଆଶୀର୍ବାଦକୁ ଆଜ୍ଞା ମୁଣ୍ଡରେ ନିଅନ୍ତୁ। ଦୁନିଆରେ କୋଉ ପୁଅ ନାହିଁ ଆପଣଙ୍କୁ ହରେଇ ଦବ। ଆଉ ଯିଏ ବାପା ମାଙ୍କୁ ଧଇଲା ସିଏ ଜଗନ୍ନାଥଙ୍କ ପାଖକୁ ଯିବା ଦରକାର ନାହିଁ, ଜଗନ୍ନାଥ ତା ପାଖକୁ ଆସିବେ। ଚାହିଁବି